ଏଡୁଆ ଏଡୁଆ ଯାଅ ଏଡି ବସି ନା କଣ କିରେ ମାନେ ମୁରଲି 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 ଧରଲ ରୂପାଟା କଣ ବଇଁତି ଡରୁଛୁ କଣ ସ୍ତ୍ରୀରେ କହ ବଇଁତି ଧରଲ ବଇଁଶୀ ଧର ପଢୁଛୁ ହଁ କୋଉଥିରେ ପଢୁଛୁ ତେଣିରେ ଶ୍ରେଣୀରେ ଓରାରେ ପଢୁଛୁ ଆରେ କୋଉ କ୍ଲାସରେ ପଢୁଛୁ କିରେ ଷଷ୍ଠ ଆଉ ଦେଖି କହିଲୁ ନୂଆ ବର୍ଷ କେବେ ପଡୁଛି ତ 27 ତାରିଖ 27 ତାରିଖ ପଡୁଛି ନାଇଁ ନାଇଁ 27 ତାରିଖ ନା ନାଇଁ 5ରେ ପଡୁଛି ଓହୋ ତୋ ପାଇଁ ପଡୁଛି 5ରେ ଜାନୁଆରୀ 26 କେତେରେ ପଡୁଛି ଜାନୁଆରୀ 22 ତାରିଖ 22 ତାରିଖରେ ଓହୋ ଅଗଷ୍ଟ ମାସର କେତେ ତାରିଖରେ ପଡୁଛି କାଲି ପଡୁଛି ତୋ ପାଇଁ ପାଠ ପଢୁଛୁ ପଣିକି ଆଉଛି ଦେଖ କୋଉ ଯାଏ ଯାଇଛି 35 କରାਂगे ସମସ୍ତ ତ 25 ତୋର 35 ଯାଏ ତୁ ପଢିଛୁ ନା ନାଇଁ ପତି ଦେଇ ଦୁଇ ଉଠେ ମନେ ଦୁଇ के ଦୁଇ ଦୁଗୁଣେ ଚାଲି ଦୁଇ କିଲିକି 3 ଦୁଇ ପନ୍ତା 5 ଦୁଇ ତକ 7 ହଉ ଥାଉ ତୋ ହଉ ଜାଣି ତୁ କଣ ପାଠ ପଢୁଛୁ ପଣିକିଆ ତୋର ହେଇଛି ପଣିକିଆ ତ ଭଲ ମଗେଇଲୁ ଦେଖ 1 2 ମଗେଇଲୁ 1 2 3 5 7 ତତଲ 42 52 57 29 ବାତତି 92 ଥାଉ ହାଲିଆ ହେଇଯିବୁ ଥାଉ ସେତିକି ଥାଉ ଦେଖି ଆମ ଓଡିଶାରେ କେତେଟି ଜିଲ୍ଲା କେତେଟି ଅଛି କହିବୁଟି ଆମ ଓଡିଶାରେ 42 ଜିଲ୍ଲା 42 ଆଉ 10ଟା ମିଶେଇ 52ଟା ହେଇଯିବ 30ଟି ଜିଲ୍ଲା ହଲେ 30ଟା ଦେଇ କହିବୁଟି ନା କଣ ପୁଲି ଖୋର୍ଦ୍ଧା ଭବନତଲ ଟାଙ୍ଗି ଚାନ୍ଦପୁର ମଲ୍ଲିପଲା ନାଇଁ ଖଣ୍ଡଗିରି ଉଦୟଗିରି କୋଣାର୍କ ହେଇଥିବ ନା ତ ଗାଁ ହେଇଥିବ ନା ଆରେ ପୁଅ କହିବୁଟି ସପ୍ତାହିକ କେତେ ଦିନ ସପ୍ତାହକ 15 ଦିନ 15 ଦିନ ଦେଇ କହିବୁଟି ନା କହିବୁଟି ବୈଶାଖ ଆଷାଢ଼ ତାର ସେଇଟା ନୁହଁ ଯୋଉ ରବି ସୋମ ସେଇଟା ଆତ୍ୟ ଲବି ତମ ବୁଧ ପୃଥିବୀ ମଙ୍ଗଳ ଶନି ରାହୁ ହେଇଥିବ ସେଥିରେ ଥିବ ସେ ବନ୍ଦ କର ସେଇଟା ଶୁଣୁ ମୋ କଥା ମାସକ ନାଁ କହିଲୁ ସବୁ ଫେବୃଆରୀ ମାର୍ଚ୍ଚ ଜାନୁଆରୀ ଅଗଷ୍ଟ ମାର୍ଗ ହଁ ତୋର ଅଧା ଓଡିଆ ଅଧା ଇଂଲିଶ ତୁ ସବୁଦିନ ମନେ ରଖୁଛୁ ସବୁଦିନ ସ୍କୁଲ ଯାଉଛୁ ଟି ଆଉ ମନ୍ଦିରକୁ ଯାଉଛି ମନ୍ଦିର ଯାଇ କଣ କରୁଛୁ ମନ୍ଦିରକୁ ଯାଇକି ମୁଣ୍ଡିଆ ମାରୁଛି କଲ ନାଇଁକି ଥାଉ ଆଉ ଆମ ସ୍କୁଲ ନ କଲୁ ଆମେ ତମ ଫ୍ୟାନ୍ ମୁରଲି ଆମ ଦେଶର ନାଁ କଣ କିରେ ଆମ ଦେଶ ନା ହିମାଳୟ ମେଘାଳୟ ହେଇଥିବ ନା ହିମାଳୟ ଆମ ଓଡିଶାର ମୁଖ୍ୟମନ୍ତ୍ରୀ ନାଁ କଣ କହିବୁ ଦିବ ବୋଲେ ଥିବ ହଁ ଅମିତାଭ ବଚ୍ଚନ ହେମା ମାଳିନୀ ହେଇଥିବ ନା କହିଲା ଅମିତାଭ ବଚ୍ଚନ ଆରେ ଆମ ମୁଖ୍ୟମନ୍ତ୍ରୀର ନାଁ କଣ ମୁଖ୍ୟମନ୍ତ୍ରୀ ନାଁ ହେଲା ଦାନକୀ ବଲ୍ଲଭ ମହାନ୍ତି ଗୋପା ହେଇଥିବ ନା ହଉ ଛାଡ ବଲକୁ ନ ବଲକୁ ଦ ଏ କହିଲୁ ତୁ କ୍ଲାସରେ କଣ ହଉଥିଲୁ କ୍ଲାସରେ ବାଲି ଦୁଷ୍ଟ ହଉଥିଲି ଦୁଷ୍ଟାରେ ସେଇଟା ନ ଫାଷ୍ଟ ହଉଥିଲୁ ନା ସେକେଣ୍ଡ ହଉଥିଲୁ ମୁଁ କ୍ଲାସରେ ଫାଷ୍ଟ ହଉଥିଲି ଛାଡ ତ ଆଉ କହିବା ପଡେ ଏ ଭାଇ ଦେଖ ଇଏ ଷଷ୍ଠରୁ ପୁରା ନଷ୍ଟ ସ୍କୁଲରେ ପଢୁଛି ପ୍ରଥମ ଶ୍ରେଣୀରେ ପଢୁଛି ପ୍ରଥମ ଶ୍ରେଣୀରେ